ଗୋଟିଏ ଘଞ୍ଚ ଜଙ୍ଗଲ ମଧ୍ୟରେ ଏକ ନଦୀ ବହି ଯାଉଥିଲା। ସେହି ନଦୀ କୂଳରେ ଥିବା ଏକ ଗଛରେ ଗୋଟିଏ ମାଙ୍କଡ଼ ରହୁଥିଲା ଏବଂ ନଦୀରେ ଗୋଟିଏ କୁମ୍ଭୀର ରହୁଥିଲା। ମାଙ୍କଡ଼ ଏବଂ କୁମ୍ଭୀର ମଧ୍ୟରେ ବନ୍ଧୁତା ଅତି ନିବିଡ଼ ଥିଲା। ମାଙ୍କଡ଼ ସବୁଦିନ ମିଠା କୋଳି କୁମ୍ଭୀରକୁ ଖାଇବାକୁ ଦେଉଥିଲା ଏବଂ ଦୁହେଁ ନଦୀ କୂଳରେ ଗପସପ ହେଉଥିଲେ। ଦିନେ କୁମ୍ଭୀର ତା'ର ସ୍ତ୍ରୀକୁ ମାଙ୍କଡ଼ ଏବଂ ମିଠା କୋଳି ବିଷୟରେ କହିଲା। ଏହା ଶୁଣି କୁମ୍ଭୀର ସ୍ତ୍ରୀ କହିଲା, ଯିଏ ଏତେ ମିଠା କୋଳି ଖାଉଛି ତା'ର ହୃଦୟ କେତେ ମିଠା ହୋଇଥିବ। ମାଙ୍କଡ଼ ହୃଦୟ ଖାଇବା ପାଇଁ ମୋର ଇଚ୍ଛା ହେଉଛି। ତା' ପରଦିନ ପୁଣି ମାଙ୍କଡ଼ ଏବଂ କୁମ୍ଭୀର ନଦୀ କୂଳରେ ଦେଖାହେଲେ। କୁମ୍ଭୀର ମାଙ୍କଡ଼କୁ କହିଲା, ଆମର ବନ୍ଧୁତା ବହୁତ ଦିନର ହେଲାଣି। ମୋ ପରିବାର ତୁମ ସହ ଦେଖା କରିବାକୁ ଚାହୁଁଛନ୍ତି। ଆମ ଘରକୁ ଯିବା। ମାଙ୍କଡ଼ କୁମ୍ଭୀର ପିଠିରେ ବସି ନଦୀ ପାର ହେବାକୁ ଲାଗିଲା। ଠିକ୍ ନଦୀ ମଝିରେ କୁମ୍ଭୀର ମାଙ୍କଡ଼କୁ ସତ କଥା କହିଦେଲା ଯେ ତା'ର ସ୍ତ୍ରୀ ମାଙ୍କଡ଼ର ହୃଦୟ ଖାଇବାକୁ ଚାହୁଁଛି। ଏହା ଶୁଣି ମାଙ୍କଡ଼ ଟିକେ ଚୁପ୍ ହୋଇଗଲା ଏବଂ ଚତୁରତାର ସହ କହିଲା, ବନ୍ଧୁ, ମୋ ହୃଦୟ ତ ଗଛ କୋରଡ଼ରେ ରଖିଦେଇଛି। ପଛକୁ ଫେରିଯିବା ଏବଂ ହୃଦୟ ନେଇକି ଆସିବା। ଏହା ଶୁଣି ବୋକା କୁମ୍ଭୀର ମଧ୍ୟ ପଛକୁ ଫେରି ଆସିଲା। କୂଳରେ ପହଞ୍ଚିବା ମାତ୍ରେ ମାଙ୍କଡ଼ ଗଛ ଉପରକୁ ଚଢ଼ିଯାଇ ଦୀର୍ଘଶ୍ୱାସ ପକାଇ କହିଲା, ଆରେ ହୃଦୟ ଦେହର ଅଙ୍ଗ, ତାହା ଗଛରେ କେଉଁଠୁ ଆସିବ? କୁମ୍ଭୀର ବୋକା ବନିଗଲା। ଏହି ଗପରୁ ପିଲାମାନେ କ'ଣ ଶିଖିଲେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ।